the seriousness of judging other people. ମୁଁ ଆଜି କହିବାକୁ ଚାହେଁ ଅନ୍ୟମାନଙ୍କୁ ମାନେ ଯୋଉ ବିଚାର କରିବା ତାର ଯୋଉ one second brother, your voice is not coming properly. Is it clear? Yeah, The seriousness of judging other people. ଅନ୍ୟମାନଙ୍କୁ ବିଚାର କରିବାର ଯାହା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି ତାହା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ. So one godly man said that we take different many times people take fasting by avoiding food. ଜଣେ ପ୍ରଭୁଙ୍କ ଲୋକ ଏ ପ୍ରକାର କହିଲେ ଅନେକ ସମୟରେ ଯେତେବେଳେ ପ୍ରଭୁଙ୍କ ଲୋକମାନେ ଫାଷ୍ଟିଂ କରନ୍ତି ସେମାନେ ଖାଦ୍ୟ ଗ୍ରହଣ କରନ୍ତି ନାହିଁ. But if you can take this type of fasting, that is fasting from judging other people. ଆମେ ଯଦି এই ପ୍ରକାର ଭାବରେ ଫାଷ୍ଟିଂ କରିବା ମାନେ ଅନ୍ୟକୁ ବିଚାର ନ କରିବା ବିଷୟରେ କରିବା. Imagine you can take a fast from judging other people for 1 year. ଯଦି ଆପଣ ଅନ୍ୟମାନଙ୍କୁ ବିଚାର କରିବାରେ ଗୋଟିଏ ବର୍ଷ ଫାଷ୍ଟିଂ ନେବେ ବା ଉପବାସ ନେବେ for 1 year, ଗୋଟିଏ ବର୍ଷ, then you can make more spiritual progress in 1 year than all these years combined together. ଯଦି ଆପଣ ମାନେ ଗୋଟିଏ ବର୍ଷ ଅନ୍ୟକୁ ବିଚାର କରିବାରେ ଫାଷ୍ଟିଂ ନେବେ ତେବେ ଆତ୍ମିକ ଦିଗରେ ଅଧିକ ଉନ୍ନତ କରିପାରିବେ. So we can see, you know that in Sermon on the Mount, Matthew 5, 6 and 7, there are 9 good things and 9 bad things Jesus explained. ଆମେ ଦେଖିବାକୁ ପାଉଛୁ ପାର୍ବତ୍ୟ ଉପଦେଶରେ ପ୍ରଭୁ ଯେଉଁ ମାଥ୍ୟୁ 5, 6, 7, 8ରେ ସେ କହିଛନ୍ତି 9ଟି ଉତ୍ତମ ଗୁଣ ବିଷୟରେ ଏବଂ 9ଟି ଖରାପ ଗୁଣ ବିଷୟରେ ସେ ଶିକ୍ଷା ଦେଇଅଛନ୍ତି. So the 9 good things are written from Matthew chapter 5. It's written verse 3 onwards. The poor in spirit, those who mourn about their sin, and so on. ଆମେ ଉତ୍ତମ ବିଷୟ 5 ଅଧ୍ୟାୟ 3ରୁ ଆଗକୁ ଲେଖା ଯାଇଛି ମାଥ୍ୟୁରେ, ଯାହାକି ଦିନହୀନ ହେବା ଆତ୍ମାରେ ପାପ ବିଷୟରେ ଏ ସମସ୍ତ ବିଷୟ ଲେଖା ଯାଇଛି. And then Jesus said about 9 bad things, starting with anger, sexual lust, and so on. And the last thing Jesus said is judging other people. ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହାକି ଖରାପ ବିଷୟ ସେ କହିଅଛନ୍ତି ଯେ କି କ୍ରୋଧ କରିବା ବିଷୟ ଆରମ୍ଭ କରି ଶେଷ ବିଷୟ ଯାହାକି ଅନ୍ୟମାନଙ୍କୁ ବିଚାର କରିବା ବିଷୟ ସେ କହିଅଛନ୍ତି. So we can see the last one of these 9, that is judging others, in Matthew chapter 7. ମାଥ୍ୟୁ 7 ଅଧ୍ୟାୟରେ ଯାହାକି ଅନ୍ୟମାନଙ୍କୁ ବିଚାର କରିବା ବିଷୟ ଲେଖା ଯାଇଛି ଶେଷ ଶିକ୍ଷା ତାହା ମାନେ ଦେଖିବା. So we can see verse 1, judge not that you not be judged. ପଢନ୍ତୁ କିଏ ହେଲେ ତୁମେ ମାନେ ଯେପରି ବିଚାରିତ ନ ହେବ ଏଥିପାଇଁ ବିଚାର କର ନାହିଁ. And verse 2, for with what judgment you judge, you will be judged, and with the same measure you use, it will be measured back to you. Verse 2. କାରଣ ଯେଉଁ ବିଚାରରେ ବିଚାର କର ସେହି ବିଚାରରେ ତୁମ୍ଭେ ମାନେ ବିଚାରିତ ହେବ, ପୁଣି ଯେଉଁ ମାପରେ ମାପ କର ସେହି ମାପରେ ତୁମ୍ଭମାନଙ୍କୁ ମପାଇ ଦିଆଯିବ. See, just imagine this verse, the way we measure other people. Imagine we measure other people in a very strict manner. You know what is written? The last day when God sits for judgment seat, and when I stand before him, he will use the same strict measure to judge me. ଦେଖନ୍ତୁ ଏଠାରେ ଆମମାନେ ପଢିଅଛୁ ଯଦି ଆମମାନେ ଅନ୍ୟକୁ କଠୋର ଭାବରେ ଯଦି ବିଚାର କରିବା ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ସିଂହାସନରେ ବସିକି ଆମମାନଙ୍କୁ ବିଚାର କରିବେ ସେ ମଧ୍ୟ ଆମମାନଙ୍କୁ ସେହି ମାପରେ ସେହି କଠୋର ଭାବରେ ସେ ଆମମାନଙ୍କୁ ବିଚାରିତ କରିବେ. So then Jesus said, why are you looking a speck, a very small thing in your brother's eye, but there is a big plank. Plank is like a wooden stick in your eye.
3 ପଦ 3 ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ କିନ୍ତୁ ତୁମ ନିଜ ଆଖିରେ ଯୋଉ କଡି କାଠ ଅଛି ତାହା ଭାବି ଦେଖୁନାହଁ। କଡି କାଠ ଅର୍ଥ ଯାହାକି ବଡ ଗୋଟେ କାଠି ବଡ ବିଷ ଆଖିରେ ଲାଗି ଅଛି। So what is this plank? What is this big stick which is there in my eye? That is judging other people. ଏହା ଯୋଉ କଡି କାଠ ଲେଖା ଯାଇଛି ବା ବଡ ଗୋଟେ ବାଡି ଲେଖା ଯାଇଛି ତାହା କଣ ଅଟେ ମାନେ ଅନ୍ୟକୁ ବିଚାର କରିବା ବିଷୟ ବୁଝାଏ। And then Jesus said, how can you say to your brother, let me remove the speck? That is a very small thing in my brother's eye, but there is this big stick. What is that big stick? Judging other people in my own eye. Verse ଅଥବା ତୁମ୍ଭେ କିପରି ଆପଣ ଭାଇ କି କହିବ ଆସ ତୁମ୍ଭ ଆଖିରୁ କୁଟା ଟିକକ ବାହାର କରି ଦିଏ ଆଉ ଦେଖ ତୁମ୍ଭ ଆଖିରେ କଡି କାଠ ଅଛି। କୁଟା ଟିକକ ଅର୍ଥ ଯାହାକି ଛୋଟ ବିଷ କିନ୍ତୁ କଡି କାଠ ବା ବଡ କାଠି ଯାହାକୁ ଯେ ଅନ୍ୟକୁ ବିଚାର କରିବା ବିଷୟ ଅଛି ଆଉ ତାହାକୁ ବୁଝାଏ। And then Jesus said, the first thing you have to do is to remove this big stick from your eye. Then you can easily take out the small speck in the other person's eye. ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତୁମ ଆଖିରେ ଯେ ବଡ କାଠିଟେ ଅଛି ଆଉ ତାହାକୁ ପ୍ରଥମେ ତୁମେ ବାହାର କର ତେବେ ଅନ୍ୟର ଛୋଟ ବିଷ ଯାହାକି ଆଖିରେ ଅଛି ତାହାକୁ ମାନେ ବାହାର କରିବାରେ ସହଜ ହେବ। In other words, what Jesus was telling is, if you want to help another brother, you have to stop completely judging other people. Hello? Can you hear, brother? No, brother. Yeah. Once again, please. So, if you want to help other people, you have to stop judging other people. ଯଦି ଆମମାନେ ଅନ୍ୟକୁ ସାହାଯ୍ୟ କରିବାକୁ ଚାହୁଁ ତେବେ ଆମମାନେ Maybe some network problem in Kirantan, brother. Hello? Yes, Can I you can hear? hear you. Yeah, yes, brother. Yeah. So, if you want to help other people, you have to stop judging other people. ଯଦି ଆମମାନେ ଅନ୍ୟକୁ ସାହାଯ୍ୟ କରିବାକୁ ଚାହୁଁଛୁ ତେବେ ଆମମାନେ ବିଚାର କରିବାକୁ ବନ୍ଦ କରିବା। See, what is the meaning of judging others? ଅନ୍ୟକୁ ବିଚାର କରିବାର ଅର୍ଥ କଣ ଅଟେ? See, judging others is judging other people's thoughts, intentions, motives, and attitudes. ଅନ୍ୟକୁ ବିଚାର କରିବାର ଅର୍ଥ ସେମାନଙ୍କ ଭାବନା, ଚିନ୍ତା, କାର୍ଯ୍ୟ, ସେମାନଙ୍କ କାର୍ଯ୍ୟକଳାପ। But just see, after telling this much, in verse 6, Jesus is telling, don't give what is holy to dogs, and don't put your pearls before swines. ଏବଂ ଏହି ସମସ୍ତ ବିଷୟ ଶିକ୍ଷା ଦେଲା ପରେ 6 ପଦରେ ପ୍ରଭୁ ଏ ପ୍ରକାର କହନ୍ତି ପବିତ୍ର ପଦାର୍ଥ କୁକୁର ମାନଙ୍କୁ ଦିଅ ନାହିଁ କିମ୍ବା ତୁମ୍ଭ ମାନଙ୍କର ମୁକ୍ତା ଘୁଷୁରୀ ମାନଙ୍କ ଆଗରେ ପକାଅ ନାହିଁ କାଳେ ସେମାନେ ସେହି ସବୁ ସେମାନଙ୍କ ପାଦ ତଳେ ଦଳନ୍ତି ଓ ବୁଲି ପଡ଼ି ତୁମ୍ଭ ମାନଙ୍କୁ ବିଦୀର୍ଣ୍ଣ କରନ୍ତି। So who are the dogs? ତେବେ କୁକୁର ମାନେ କିଏ ଅଟନ୍ତି? In 2 Peter chapter 2 verse 22 it is written, a dog is one who returns to his vomit. Yes. ଦ୍ୱିତୀୟ ପିତର କୁକୁର ଅର୍ଥ ଯେଉଁମାନେ କି ସେଇ ବାନ୍ତି କରନ୍ତି ଏବଂ ସେଇ ବାନ୍ତିକୁ ପୁନର୍ବାର ସେମାନେ ଖାଆନ୍ତି ଚାଟନ୍ତି। And who is a pig? Pig is one who after being washed will go back into the mud to swallow in the mud, to roll in the mud. ଏଠାରେ ଆମେ ଦେଖିବା ଘୁଷୁରୀ ମାନେ କିଏ? ଯେଉଁ ଘୁଷୁରୀ କି ପ୍ରଥମେ ସୂଚି ହେଲା ପରେ ସେ ପୁନର୍ବାର ଯାଇକି କାଦୁଅରେ ନିଜକୁ ମାନେ ଘୁଷାଡେ, କାଦୁଅ ଭିତରକୁ ଯାଏ। So we can see there you have to make certain opinion about some people, that there are some people who are like dogs and there are some other people who are like pigs. ଆମେ ଦେଖୁଛୁ
ଅନେକ ଲୋକ ଅଛନ୍ତି ସେମାନଙ୍କ ମଧ୍ୟରେ କେହି କେହି ତ ଘୁଷୁରୀ ଭଳିଆ କେହି କେହି ତ କୁକୁର ଭଳିଆ ସ୍ୱଭାବ ଅଛି। So there you have to make an opinion. There are some who are like dogs, who have got the behavior of dogs, who are some others are like pigs. ଆମମାନେ ଅନ୍ୟମାନଙ୍କ ବିଷୟରେ ମତାମତ ନେବା ଯେ ଏମାନଙ୍କ ମଧ୍ୟରେ କେହି କେହି କୁକୁର ସ୍ୱଭାବ ବିଶିଷ୍ଟ ଲୋକ ଆଉ କେହି କେହି ତ ଘୁଷୁରୀ ସ୍ୱଭାବର ଲୋକ ଅଟନ୍ତି। Now we can see in verse 15, Jesus is telling there are some false prophets. Verse 15. Yes, 15 ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। And verse 16, Jesus is telling, you will know them by their fruits. ଏବଂ 16 ଲେଖା ଯାଉଛି ତୁମେ ମାନେ ସେମାନଙ୍କର ଫଳ ଦ୍ୱାରା ସେମାନଙ୍କୁ ଚିହ୍ନିବ। So you have to make a judgment who is a true prophet and who is a false prophet. ଆପଣ ମାନେ ଏଠାରେ ସେମାନଙ୍କୁ ବିଚାର କରିପାରିବେ ଏମାନଙ୍କ ମଧ୍ୟରେ କେହି ପ୍ରକୃତ ଭାବବାଦୀ ଆଉ କିଏ କିଏ ତ ମାନେ ସେ ମିଥ୍ୟା ଭାବବାଦୀ। So there are some places where you should not judge. There are some other places where you should make a judgment. ସେଇ ସ୍ଥାନ କିଛି କିଛି ସ୍ଥାନରେ ଆମମାନେ ବିଚାର କରିବାକୁ ପଡିବ ଆଉ କିଛି କିଛି ସ୍ଥାନରେ ଆମମାନେ ବିଚାର କରିବାକୁ ପଡିବ ନାହିଁ। Where we should not judge, we should not judge a person's thoughts, intentions, attitudes and motives. ଆମେ ମାନେ ଅନ୍ୟମାନଙ୍କୁ ବିଚାର କରିବା ନାହିଁ ସେମାନଙ୍କର ଭାବନା ଚିନ୍ତା କାର୍ଯ୍ୟ ସେମାନଙ୍କର ଆନ୍ତରିକ ବିଷୟକୁ। Because I don't know anything about these things. କାରଣ ମୁଁ ସେମାନଙ୍କ ବିଷୟରେ କିଛି ଜାଣେ ନାହିଁ। But I have to make an opinion about other people's fruits. କିନ୍ତୁ ମୁଁ ସେମାନଙ୍କର ଅନ୍ୟମାନଙ୍କର ବିଷୟରେ ସେମାନଙ୍କ ଫଳ ବିଷୟରେ ନିତାନ୍ତ ଭାବରେ ମତ ନେବାର ଆବଶ୍ୟକ। Now we can see this very clearly in 1 Corinthians chapter 4 verse 5. ପ୍ରଥମ କରିନ୍ଥୀୟ 4:5 Jesus is telling, 1 Corinthians 4:5. Therefore, ସମୟର ପୂର୍ବେ ପ୍ରଭୁଙ୍କ ନ ଆସିବା ପର୍ଯ୍ୟନ୍ତ କୌଣସି ବିଷୟ ବିଚାର କର ନାହିଁ। ସେ ଅନ୍ଧକାରର ଗୁପ୍ତ ବିଷୟ ଗୁଡ଼ିକ ଆଲୋକରେ ଦେଖାଇବେ, ପୁଣି ହୃଦୟର ସଂକଳ୍ପ ସମସ୍ତ ପ୍ରକାଶ କରିବେ। ସେତେବେଳେ ପ୍ରତ୍ୟେକ ଜଣ ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଇବ। so that verse makes very clear, don't judge anything before time. ଏହି ବାକ୍ୟ ପ୍ରାଞ୍ଜଳ ଭାବରେ ଆମମାନଙ୍କୁ ସୂଚାଉଛି ଯେ ସମୟ ପୂର୍ବରୁ ଆମମାନେ କାହାକୁ ମଧ୍ୟ ବିଚାର କରିବା ନାହିଁ। Okay, what things we should not judge? କେଉଁ ବିଷୟ ଆମମାନେ ବିଚାର କରିବା କଥା ନୁହଁ? Things hidden in darkness. ଯେଉଁ ବିଷୟ କି ଅନ୍ଧକାରରେ ଲୁଚିକି ଅଛି, ପ୍ରକାଶିତ ହେଇନାହିଁ। And the motives or thoughts of people's hearts. ଏବଂ ସେ ହୃଦୟର ସଂକଳ୍ପ ଭାବନା ବିଷୟରେ ଆମମାନେ ବିଚାର କରିବା ନାହିଁ। Because those things we don't know. Such things we should not judge now. କାରଣ ସେଇ ବିଷୟକୁ ଆମମାନେ ଜାଣି ନାହୁଁ, ସେଥିପାଇଁ ଆମମାନେ ସେଇ ବିଷୟ ଉପରେ ଆମମାନେ ବିଚାର କରିବା ନାହିଁ। Now let's see another verse in Romans 14. ରୋମିଓ 14 ଅଧ୍ୟାୟକୁ ଯିବା। And it is written in verse 4. 4 ପଦ। ତୁମେ କିଏ ଯେ ଅନ୍ୟର ଦାସର ବିଚାର କରୁଅଛ? ସେ ଆପଣା ପ୍ରଭୁ ନିକଟରେ ସ୍ଥିର ରୁହେ ବା ପତିତ ହୁଏ, ହଁ ତାହାକୁ ସ୍ଥିର ରଖାଯିବ, କାରଣ ତାହାକୁ ସ୍ଥିର ରଖିବାକୁ ପ୍ରଭୁଙ୍କର ଶକ୍ତି ଅଛି। So it is written, we should not judge another person because every person is the servant of great God. ଏଠାରେ ଲେଖା ଯାଇଛି ଅନ୍ୟର ବିଷୟରେ ଆମମାନେ ବିଚାର କରିବା କାରଣ ସେମାନେ ସମସ୍ତେ ପ୍ରଭୁଙ୍କର ଦାସ ମାନେ। And to his own master
he will stand or fall. One second. It's written there in verse 4. Yes. To his own master he stands or falls. Verse 4. ପଢୁଛି ତୁମ୍ଭେ କିଏ ଯେ ଅନ୍ୟର ଦାସର ବିଚାର କରୁଅଛ ସେ ଆପଣା ପ୍ରଭୁ ନିକଟରେ ସ୍ଥିର ରୁହେ ବା ପତିତ ହୁଏ ହଁ ତାହାକୁ ସ୍ଥିର କରାଯିବ କାରଣ And then it's written, God is able to make him stand. ଯେ ପ୍ରଭୁ ତାହାକୁ ଛିଡା କରିବାରେ ଯେ ସକ୍ଷମ ସେଥିପାଇଁ ଆମମାନେ ତାର ପଡିବା ସମୟରେ ଆମମାନେ ବିଚାର କରିବା ନାହିଁ। And we can see in verse 13, let us not judge one another anymore. ଏଣୁ ଆସ ଆମ୍ଭେ ମାନେ ଆଉ ପରସ୍ପରର ବିଚାର ନ କରୁ। So verse 10 also is written, chapter 14:10, sorry. Why do you judge your brother? Why do you show contempt to your brother? We shall all stand before the judgment seat of Christ. କିନ୍ତୁ ତୁମ୍ଭେ କାହିଁକି ଆପଣା ଭାଇର ବିଚାର କରୁଅଛ କିମ୍ବା ତୁମ୍ଭେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ ଆମ୍ଭେ ମାନେ ସମସ୍ତେ ତ ଈଶ୍ୱରଙ୍କ ବିଚାରାସନ ଛାମୁରେ ଠିଆ ହେବା। So there is written what is the meaning of judging. Another meaning of judging is to show contempt to another brother. ଆମମାନେ ଅନ୍ୟକୁ ବିଚାର କରିବା ନାହିଁ କାରଣ ଆମେ ସମସ୍ତେ ବିଚାର ସନ ଛାମୁରେ ଠିଆ ହେବା। So, and verse 12 says, all of us have to give account of ourselves before God one day. ଏବଂ 12 ପଦ ଏ ପ୍ରକାର କହେ ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ। So that is why we should stop judging other people, because first of all, judging other people, we are judging the thoughts, intentions, things which are hidden, and God can make a person stand. ଆମମାନେ କାହିଁକି ଅନ୍ୟକୁ ବିଚାର କରିବା ନାହିଁ ତାର ଭାବନା ଚିନ୍ତା କାର୍ଯ୍ୟ ବିଷୟରେ କାରଣ ପରମେଶ୍ୱର ତାହାଙ୍କୁ ଦିନେ ଛିଡା କରିବେ। Now let us see this verse in James chapter 4 verse 11 and 12. James 4:11 and 12. ଯାକୁବ 4 ଅଧ୍ୟାୟର 11 ଏବଂ 12 ପଦ। ହେ ଭାଇମାନେ ତୁମ୍ଭେମାନେ ପରସ୍ପରର ଗ୍ଲାନି କର ନାହିଁ। ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ। କିନ୍ତୁ ତୁମ୍ଭେ ଯଦି ବ୍ୟବସ୍ଥାର ବିଚାର କର ତାହା ହେଲେ ତୁମ୍ଭେ ବ୍ୟବସ୍ଥାର ପାଳନକାରୀ ନ ହୋଇ ସେଥିର ବିଚାରକର୍ତ୍ତା ଅଟ। ବ୍ୟବସ୍ଥାଦାତା ଓ ବିଚାରକର୍ତ୍ତା ଜଣେ ମାତ୍ର। ସେ ରକ୍ଷା ଓ ବିନାଶ କରିବାକୁ ସମର୍ଥ। କିନ୍ତୁ ପ୍ରତିବାସୀର ବିଚାର କରୁଅଛ ଯେ ତୁମ୍ଭେ କିଏ? So Yes. it is written that there is only one lawgiver who is able to judge and destroy. Who are you to judge another person? ଏଠାରେ ଏ ପ୍ରକାର ଲେଖାଯାଇଛି କାରଣ ବିଚାରକର୍ତ୍ତା ଜଣେ ସେ ହିଁ ଆମମାନଙ୍କୁ ବ୍ୟବସ୍ଥା ଦେଇଅଛନ୍ତି ସେ ଆମମାନଙ୍କୁ ରକ୍ଷା କରନ୍ତି ସେ ଦଣ୍ଡ ଦିଅନ୍ତି କେବଳ ଏକମାତ୍ର ବିଚାରକର୍ତ୍ତା ସେଥିପାଇଁ ଆମମାନେ ବିଚାର କରିବା ନାହିଁ। See, we have to remember that God writes his laws by the Holy Spirit in every person's heart. ଆମମାନେ ଏହା ମନେ ରଖିବା ଦରକାର ପ୍ରଭୁ ଯେ ପ୍ରତ୍ୟେକଙ୍କ ହୃଦୟରେ ବ୍ୟବସ୍ଥା ଦେଇଅଛନ୍ତି। Sometimes God might have written more laws in my heart. Maybe in my wife's heart he has not written that much laws. ଆମମାନେ ଏହା ମନେ ରଖିବାର ଆବଶ୍ୟକ ଯେ ମୋ ଜୀବନରେ ମୋ ହୃଦୟରେ ପ୍ରଭୁ ଅନେକ ବ୍ୟବସ୍ଥା ବା ତାଙ୍କର ଆଜ୍ଞାକୁ ଲେଖିଅଛନ୍ତି ହୁଏତ ମୋର ସ୍ତ୍ରୀଙ୍କ ହୃଦୟରେ ସେ ଅନେକ ବ୍ୟବସ୍ଥାକୁ ସେ ଲେଖି ନାହାନ୍ତି। So sometimes she can do certain things but she don't know that is wrong. କିନ୍ତୁ କିଛି ସମୟରେ ସେ ଅନେକ ବିଷୟକୁ କରନ୍ତି କିନ୍ତୁ ସେ ତାହା ଯେ ଭୁଲ ତାହା ଜାଣନ୍ତି ନାହିଁ। But I have no right to judge my wife. କିନ୍ତୁ ମୁଁ ତାହାକୁ ବିଚାର କରିବା ପାଇଁ କୌଣସି ମୋର ସାମର୍ଥ୍ୟ ନାହିଁ ଅଧିକାର ନାହିଁ। Here in verse 11 is written, if you are judging, you are speaking
evil of the law and judges the law. ଯଦି ଆମ ମାନେ ତୁମେ ମାନେ ପରସ୍ପର ଗ୍ଲାନି କର ନାହିଁ ଯେ ଭାଇର ଗ୍ଲାନି କରେ କିମ୍ବା ଭାଇର ବିଚାର କରେ ସେ ବ୍ୟବସ୍ଥାର ଗ୍ଲାନି କରେ ଓ ସେଥିର ବିଚାର କରେ And if you judge the law, you are not the doer of the law, you are the judge of the law. Who is the judge of the law? Actually, God only can judge. ଆମେ ଯଦି ବିଚାର କରୁଛୁ ତେବେ ଆମେ ମାନେ ବ୍ୟବସ୍ଥା ଉପରେ ବିଚାର କରୁଛୁ କେବଳ ବିଚାରକର୍ତ୍ତା ଜଣେ ଅଟନ୍ତି ଆମେ ମାନେ କେବଳ କାର୍ଯ୍ୟକାରୀ ହେବା ଦରକାର There is only one lawgiver. We are not the lawgivers. କାରଣ ବ୍ୟବସ୍ଥା କେବଳ ଜଣେ ମାତ୍ର ଦିଅନ୍ତି ଆମ୍ଭେ ମାନେ ଦେଇପାରିବା ନାହିଁ And that is why this verse is asking, who are you to judge another person? ସେଥିପାଇଁ ଏ ବାକ୍ୟ ଆମମାନଙ୍କୁ କୁହେ ତୁମ୍ଭେ କିଏ ଯେ ଅନ୍ୟର ବିଚାର କରୁଅଛ Let us see a verse in Psalms 50. ଆସନ୍ତୁ 50 ଅଧ୍ୟାୟକୁ ଯିବା ମାନେ ଗୀତ ସଂଗୀତା Verse 19, 20, 21 and 22. ହଁ 19 ରୁ 22 ପଦ ଯାଏଁ ତୁମ୍ଭେ ମନ୍ଦ ବିଷୟରେ ଆପଣା ମୁଖ ବଢାଉଅଛ ଓ ତୁମ୍ଭର ଯିବା ପ୍ରବଞ୍ଚନା କଳ୍ପନା କରେ ତୁମ୍ଭେ ଆପଣା ଭାଇ ବିରୁଦ୍ଧରେ ବସି କଥା କହୁଅଛ ତୁମ୍ଭେ ଆପଣା ମାତୃ ପୁତ୍ରର ନିନ୍ଦା କରୁଅଛ ତୁମ୍ଭେ ଏହି ସବୁ କରି ଆସିଅଛ ଓ ଆମ୍ଭେ ନୀରବ ହୋଇ ରହିଅଛୁ ତହିଁରେ ଆମ୍ଭେ ସର୍ବତ ଭାବେ ତୁମ୍ଭ କରି ବୋଲି ତୁମ୍ଭେ ଅନୁମାନ କରିଅଛ ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା ଓ ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ରଖିବା ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ ତୁମ୍ଭେମାନେ ଏହି ବିବେଚନା କର ନହେଲେ ଆମ୍ଭେ ତୁମ୍ଭଙ୍କୁ ବିଦୀର୍ଣ୍ଣ କରିବା ପୁଣି ଉଦ୍ଧାର କରିବାକୁ କେହି ନଥିବ yes One of the very bad habits among believers is to sit many times, husband, wife, children all sit around a table and talk evil about another brother in the church. ଏହା ମଣ୍ଡଳୀରେ ଗୋଟେ ଗୁରୁତର ପାପ ବା ମନ୍ଦ ବିଷୟ ଅଟେ ଯେ ପରିବାରରେ ଆମମାନେ ଗୋଟିଏ ଟେବୁଲରେ ବସି ଅନ୍ୟ ଲୋକମାନଙ୍କର ବିଷୟରେ ବିରୁଦ୍ଧରେ ବିଚାର କରିଥାଉ And that is what is written in these verses. ତାହା ହିଁ ଏଇ ବାକ୍ୟରେ ଲେଖା ଯାଇଅଛି Sometimes you may be speaking evil about your relatives. ଆଉ ଆମମାନେ ହୁଏତ ଆମମାନଙ୍କର ବନ୍ଧୁ ମାନଙ୍କ ବିଷୟରେ ବିଚାର କରିଥାଉ କଥା କହିଥାଉ Sometimes all the workers in a factory or an office sit and talk against the boss. କିଛି ସମୟରେ ଗୋଟିଏ କମ୍ପାନୀର ବା ଗୋଟିଏ ଫ୍ୟାକ୍ଟ୍ରିର ଲୋକମାନେ ବସିକି ନିଜର ବସ୍ଙ୍କ ବିଷୟରେ ବିରୁଦ୍ଧରେ କଥା ହେଇଥାନ୍ତି And verse 21 says, these things you have done, and for long time God is silent. ସେଥିପାଇଁ ପ୍ରଭୁ କହନ୍ତି ଏଇ ସମସ୍ତ ବିଷୟ ତୁମେ ବଚସା କରିଛ କଥା କହିଛ କିନ୍ତୁ ପ୍ରଭୁ ଆଉ ସେ ନୀରବ ଅଛନ୍ତି ଦୀର୍ଘ ସମୟ ପାଇଁ Now see verse 22. Consider this, you who forget God, lest I tear you to pieces, and there will be none to deliver, none to help you. ଲେଖା ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ ତୁମେ ମାନେ ଏହା ବିବେଚନା କର ନହେଲେ ଆମ୍ଭେ ତୁମକୁ ବିଦୀର୍ଣ୍ଣ କରିବା ପୁଣି ଉଦ୍ଧାର କରିବାକୁ କେହି ନଥିବ See, that is a very, very serious word. God can come and tear us to pieces because that is a very serious sin before God. Judging other people is a very serious sin before God. ଅନ୍ୟକୁ ବିଚାର କରିବା ପ୍ରଭୁଙ୍କ ଦୃଷ୍ଟିରେ ଗୁରୁତର ଅପରାଧ ଅଟେ ସେଥିପାଇଁ ପ୍ରଭୁ ଏହି ସ୍ଥାନରେ କହନ୍ତି ଆମମାନଙ୍କୁ ସେ ବିଦୀର୍ଣ୍ଣ କରିବେ ଖଣ୍ଡ ଖଣ୍ଡ କରିବେ ସେଥିପାଇଁ ଆମମାନଙ୍କୁ ଉଦ୍ଧାର କରିବାକୁ କେହି ନଥିବ ସେଥିପାଇଁ ଆମମାନେ ନିଜକୁ ଆମମାନେ ପ୍ରଭୁଙ୍କ ଠାରେ ରଖିବା Let us look an example in Numbers chapter 12. 12 ଅଧ୍ୟାୟକୁ ଯିବା ମାନେ ଗଣନା Numbers chapter 12. Here it is written about 3 people. ଏଠାରେ 3 ଜଣଙ୍କ ବିଷୟରେ ଲେଖା ଯାଇଛି ଉଦାହରଣ ସ୍ୱରୂପ ଆମେ ଦେଖିବା It is written about Aaron, Moses and
their sister Miriam. ହାରଣ ମଶା ଏବଂ ମରିୟମଙ୍କ ବିଷୟରେ ତିନି ଜଣଙ୍କ ବିଷୟରେ ଏଠାରେ ଲେଖା ଯାଇଛି। Miriam, see, Moses is the youngest person. ମଶା ସେମାନଙ୍କ ମଧ୍ୟରୁ ଛୋଟ ଥିଲେ, ସାନ ଥିଲେ। Miriam is almost 15 years older to Moses. ମରିୟମ ମଶାଙ୍କ ଠାରୁ 15 ବର୍ଷ ବଡ ଥିଲେ। Aaron is around 7 years older to Moses. ହାରଣ ମଶାଙ୍କ ଠାରୁ 7 ବର୍ଷ ବଡ ଥିଲେ। But it is Moses, the youngest person God chose. କିନ୍ତୁ ସାନ ବ୍ୟକ୍ତି ଯେ ମଶା ପ୍ରଭୁ ତାହାଙ୍କୁ ବାଛିଲେ। And Moses is the leader of all these Israelites. ଏବଂ ମଶା ଏହି ସମସ୍ତଙ୍କ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ସେ ଜଣେ ନେତା ଥିଲେ। It is Moses who led these people all the way from Egypt and through the Red Sea, and they are now in the wilderness. এই যে ମଶା ଏହି ବ୍ୟକ୍ତି ନେତା ଥିଲେ ଏବଂ ମିଶ୍ରରୁ ଇସ୍ରାଏଲ ଲୋକମାନଙ୍କୁ କଢାଇ ଆଣିଲେ ଏବଂ ସେ ମରୁପ୍ରାନ୍ତରକୁ ଆଣିଲେ। But now what happens is Miriam and Aaron are very jealous inside their heart. କିନ୍ତୁ କଣ ହେଲା, ନିଜର ଭାଇଙ୍କୁ ମଶା ଏବଂ ମରିୟମ ତାହାଙ୍କ ବିଷୟରେ ବଚସା କରିଲେ, ଜଳିଲେ। And they came up with an argument. See, Moses has married an Ethiopian woman. ଏବଂ ସେମାନେ ଗୋଟିଏ ବିଷୟ ଯୁକ୍ତିତର୍କ କଲେ ଯେ ମଶା ଇଥିଓପିୟ ଲୋକକୁ ସେ ବିବାହ କରିଅଛନ୍ତି। And just see, it's written, verse 12, it's written, verse 2, it is written, the Lord heard it. ଏବଂ এই ବିଷୟରେ ସେମାନେ ଯୋଉ ଯୁକ୍ତିତର୍କ କରୁଥିଲେ, ବଚସା କରୁଥିଲେ, এই ବିଷୟରେ ସଦା ପ୍ରଭୁ ଶୁଣିଲେ। And the Lord said, Moses, Aaron and Miriam, now come forward. ଏବଂ ପ୍ରଭୁ କହିଲେ ମରିୟମ ଏବଂ ହାରଣ ଆଗକୁ ଆସନ୍ତୁ। And verse 4, all the three came out. ଏବଂ ସେ ସମସ୍ତେ ତିନି ଜଣ ବାହାର ହୋଇ ସମାଗମ ତମ୍ବୁ ନିକଟକୁ ଆସ। And then, ତିନି ଜଣ ବାହାର ହୋଇ ଆସିଲେ। and then the Lord is telling, verse 6, hear my words. If there is a prophet among you, I make known to him in visions and in dreams. Yes. ଯଦି ତୁମମାନଙ୍କ yes ପଢୁଛି, ତେବେ ସେ କହିଲେ ଆମ୍ଭର ବାକ୍ୟ ଶୁଣ, ଯେବେ ତୁମମାନଙ୍କ ମଧ୍ୟରେ କେହି ଭବିଷ୍ୟତ ବକ୍ତା ଥାଏ, ତେବେ ଆମ୍ଭେ ସଦାପ୍ରଭୁ କୌଣସି ଦର୍ଶନ ଦ୍ୱାରା ତାହା ପ୍ରତି ଆପଣାକୁ ପ୍ରକାଶ କରିବା, ଆମ୍ଭେ ସ୍ୱପ୍ନ ଦ୍ୱାରା ତାହା ସହିତ କଥା କହିବା। Verse 7, but not so with my servant Moses. He is faithful in all my house. ସାତ ପଦ, ଆମ୍ଭର ସେବକ ମଶା ତଦ୍ରୂପ ନୁହେଁ, ସେ ଆମ୍ଭର ସମସ୍ତ ଗୃହ ମଧ୍ୟରେ ବିଶ୍ୱାସ ପାତ୍ର ଅଟେ। So I speak to him face to face. ସେଥିପାଇଁ ମୁଁ ତାହାଙ୍କ ସହିତ ସମ୍ମୁଖା ସମ୍ମୁଖୀ ହୋଇ କଥା କୁହେ। Why are you not afraid to talk against Moses now? କାହିଁକି ତୁମେ ମଶାଙ୍କ ବିଷୟରେ ବିରୁଦ୍ଧରେ କଥା କହିବା ପାଇଁ ଭୟଭୀତ ନୁହଁ? And verse 9, the anger of the Lord burned against Miriam and Aaron. ଏବଂ ସଦାପ୍ରଭୁ କ୍ରୋଧ ପ୍ରଜ୍ୱଳିତ ହେଲା ମରିୟମ ଏବଂ ହାରଣଙ୍କ ଉପରେ। You know what happened? Miriam became a leper. ଏବଂ ମରିୟମ କଣ ହେଲେ, ସେ କୁଷ୍ଠଗ୍ରସ୍ତ ହେଲା। Whole body became white as snow. ତାହାର ହିମ ତୁଲ୍ୟ ଶ୍ଵେତ ତୁଲ୍ୟ ତାର ଯୋଉ ଶରୀର ହେଲା। I want to tell you that when we speak evil against others, leprosy happens to our heart today. ଯଦି ଆମମାନେ ଅନ୍ୟ ବିରୁଦ୍ଧରେ କଥା କହିବା, ଆମମାନଙ୍କର ହୃଦୟ କଣ ହୁଏ, କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇଥାଏ। What is the meaning of leprosy? Leprosy, imagine there is a leprosy in my hand. You can put a nail here and poke it. There won't be any pain. ଲେପ୍ରୋସି ଅର୍ଥ କଣ, କୁଷ୍ଠ ରୋଗର ଅର୍ଥ କଣ? ଯଦି ମୋର ହାତରେ କୁଷ୍ଠ ରୋଗ ହେଇଛି, ଯଦି ଗୋଟେ ମୁଁ ଛୁଞ୍ଚି ଆଣିକି ଆଘାତ କରିବି, ତେବେ ତାହା ଯୋଉ କଷ୍ଟ ଯନ୍ତ୍ରଣା ଅନୁଭବ କରିହେବ ନାହିଁ। In the same way, sensitiveness to sin will not be there in my heart. ସେଇ ପ୍ରକାର ଭାବରେ ପାପର ଯୋଉ ସେ ବାସନା, ତାହାକୁ ଆମମାନେ ବୁଝି ପାରିବା ନାହିଁ। That is why judging others, speaking against others
is a very serious sin before God. ସେଥିପାଇଁ ଅନ୍ୟ ବିରୁଦ୍ଧରେ କଥା କହିବା ବିଚାର କରିବା ପ୍ରଭୁଙ୍କ ଦୃଷ୍ଟିରେ ଗୁରୁତର ଦଣ୍ଡ ଅଟେ, ଗୁରୁତର ପାପ ଅଟେ। I want to remind you what I said first. If you can fast, take this type of fasting for 1 year. Lord, I won't speak against another brother or against my boss or against my relatives for 1 year. ଯଦି ଆମମାନେ ଏହି ପ୍ରକାର ଭାବରେ ଉପବାସ ନେବା, କି ପ୍ରକାର ଉପବାସ? ଅନ୍ୟକୁ ବିଚାର କରିବାରେ, ଅନ୍ୟ ବିରୁଦ୍ଧରେ କଥା କହିବାରେ, ଆମମାନଙ୍କ ବନ୍ଧୁ ମାନଙ୍କ ବିରୁଦ୍ଧରେ କଥା କହିବାରେ, ଆମମାନଙ୍କ ଅଫିସରେ ଆମମାନଙ୍କର ଉପରାଧୀ ମାନଙ୍କ ବିରୁଦ୍ଧରେ ଯଦି କଥା କହିବାରେ ଆମମାନେ ଗୋଟିଏ ବର୍ଷ ଉପବାସ ନେବା, God will give you more spiritual progress in 1 year than all these years combined together. ତେବେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଗୋଟିଏ ବର୍ଷରେ ଏତେ ଆଶୀର୍ବାଦ କରିବେ ଯେ ଏଇ ଦିନ ଆମମାନଙ୍କର ଜୀବନରେ ସମସ୍ତ ଦିନ ସେଇ ପ୍ରକାର ହେଇନାହିଁ। Brothers and sisters, let us take this sin very seriously. ପ୍ରିୟ ଭାଇ ଏବଂ ଭଉଣୀ ମାନେ ଆସନ୍ତୁ ଏଇ ଯୋଉ ପାପକୁ ଆମମାନେ ଗୁରୁତ୍ୱ ଭାବରେ ନେବା। Let us stop speaking evil about others in our home. ଆସନ୍ତୁ ଆମମାନେ ଅନ୍ୟ ବିରୁଦ୍ଧରେ ମନ୍ଦ କହିବା ବିଷୟକୁ ବନ୍ଦ କରିବା ଆମମାନଙ୍କ ନିଜ ଗୃହରେ। Please remember, when you judge others, there is a big stick in front of your eye. ଯଦି ଆମମାନେ ଅନ୍ୟ ବିରୁଦ୍ଧରେ ବଚସା କରିବା, କଥା କହିବା, ତେବେ ଆମମାନଙ୍କର ଆଖିରେ ଗୋଟେ ବଡ ବାଡିଟିଏ ଅଛି। And you will not be able to help any other person. ତେବେ ଆମମାନେ ଅନ୍ୟର କୁ ସାହାଯ୍ୟ କରିପାରିବା ନାହିଁ। The last day, God will judge us by the same standard by which we judge other people. ସେଇ ପ୍ରକାର ଭାବରେ ପ୍ରଭୁଙ୍କର ବିଚାର ସମୟରେ ଆମମାନଙ୍କୁ ମଧ୍ୟ ସେ କଠୋର ଭାବରେ ଆମମାନଙ୍କୁ ବିଚାର କରିବେ। But if we are merciful to other people today, ସେଥିପାଇଁ ଆସୁ ଆଜି ଆମମାନେ ଅନ୍ୟକୁ ଦୟା କରିବା, then God will also be merciful to us on the last day of judgment. ତେବେ ଆମମାନଙ୍କୁ ପ୍ରଭୁ ଶେଷ ଦିନରେ ବିଚାର ଦିନରେ ଆମମାନଙ୍କୁ ସେ ଦୟା କରିବେ। I want to show you this verse and close. James chapter 2, ଯାକୁବ 2 ଅଧ୍ୟାୟକୁ ଯିବା, verse 13. 13 ପଦ କହିକି ମୁଁ ସମାପ୍ତ କରିବାକୁ ଚାହେଁ। ତୁମମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନ ସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। James 2:13, it is written, judgment will be without mercy to one who shows no mercy. କାରଣ ଯେ ଦୟା କରେ ନାହିଁ ସେ ନିର୍ଦ୍ଦୟ ରୂପେ ବିଚାରିତ ହେବ, ଦୟା ବିଚାର ଉପରେ ଜୟଧ୍ୱନି କରେ। That means if we are showing mercy to others, God will be merciful to you on that last day of judgment. ଏହାର ଅର୍ଥ ଯଦି ଆମେ ଅନ୍ୟକୁ ଦୟା କରୁଛୁ, ତେବେ ବିଚାର ସମୟରେ ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଦୟା କରିବେ। May God bless each one of us. ପ୍ରଭୁ ଆମମାନଙ୍କୁ